तो भाईମାନେ ଆଜି ପୁରା ଦେଶୀ ମଟନ ଉଡ଼ିଲା। ତ ମୋର ଆଜି ବାହାରିବାର ଥିଲା ବାଲେଶ୍ୱର କିଛି କାମରେ। ଆଉ ଆମେ ଦୁଇ ଭାଇ ମିଶି ବାହାରି ଗଲୁ ବାଲେଶ୍ୱର। ଆଉ ବାଲେଶ୍ୱର ଯିବା ବାଟରେ ଆମ ଗାଁ ପାଖାପାଖି ଏକ ଗାଁରେ ଏକ ସୁନ୍ଦର କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ମୋତେ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଭଲ ଲାଗେ ନା ଲାଗେନି ଟିକେ କମେଣ୍ଟରେ କହିବେ ନା। ବାଲେଶ୍ୱରରେ ପହଞ୍ଚୁ ପହଞ୍ଚୁ ଆମକୁ ଜଣେ ଭାଇନା କହିଥିଲେ ଦେଶୀ ମଟନ ଟିକେ ନେଇ ଆସିବା ପାଇଁ। ତାପରେ ଆମେ ସିଧା ପହଞ୍ଚି ଯାଇଥିଲୁ ଦେଶୀ ମଟନ ସେଣ୍ଟରରେ। ଆଉ ମଟନ ଆଣି ସାରିବା ପରେ ଆମେ ସିଧା ଚାଲିଲୁ ତାଙ୍କ ରୁମ୍କୁ। ଆଉ ରୁମ୍ ଯିବା ବାଟରେ ଆମକୁ ଟିକେ ପରିବା ନେବା ପାଇଁ ପଡ଼ିଲା। ଆଉ ମଟନରେ କ'ଣ ଟିକେ ପପୟା ନ ପକେଇଲେ କ'ଣ ମଟନ ସ୍ୱାଦ ଆସିବ କି? ତ ସେଥିପାଇଁ ଆମେ ପପୟା ରୁମ୍ରେ ପହଞ୍ଚୁ ପହଞ୍ଚୁ ସେପଟେ ଅପା ବି ଆମର ମଟନ ଧୋଇବା ପାଇଁ ଲାଗି ଯାଇଥିଲେ। ତା କିଛି ସମୟ ପରେ ଭାଇନା ବି ଆମର ମଟନ ରାନ୍ଧିବା ସାରି ଦେଇ ସାରିଥିଲେ। ଆଉ ମଟନର ରଙ୍ଗ କିଛି ଏମିତି ଦିଶୁଥିଲା, ମୋତେ ଲାଗୁଥିଲା ମୁଁ ସବୁ ଖାଇଯିବି। ତାପରେ ଆମେ ସମସ୍ତେ ଏକାଠି ମିଶି ଖାଇବା ପାଇଁ ବସିଗଲୁ। ଆଉ ମୋତେ ଏକାଠି ଖାଇବା ପାଇଁ ବହୁତ ଭଲ ଲାଗେ। ଯାହା କୁହନ୍ତୁ ସାଙ୍ଗମାନେ, ମଟନର ଟେଷ୍ଟ ପୁରା ବହୁତ ସୁନ୍ଦର ଥିଲା। ତାପରେ ଆମେ ଭାଇ ଭଉଣୀ ମିଶି ବାହାରିଲୁ ଟିକେ ବରକୋଳି ଖାଇବା ପାଇଁ। କାହାକୁ ବରକୋଳି ଖାଇବା ପାଇଁ ଭଲ ଲାଗେ ଟିକେ କମେଣ୍ଟରେ କହିବେ ନା। ରହୁଛି ଜୟ ଜଗନ୍ନାଥ।